ଆଜି ଆମେ ବନେଇବା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଭେଜ୍ ଫ୍ରାଏଡ଼୍ ରାଇସ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସେଥିପାଇଁ ଆପଣ ନେବେ ଆପଣଙ୍କ ମନପସନ୍ଦର ଭେଜିଟେବୁଲ୍। ପ୍ରଥମେ ପାଣିକୁ ଗରମ କରି ସେଥିରେ ଲୁଣ, କିଛି ଗୋଟା ମସଲା ଆଉ କିଛି ତେଲ ଦେଇଦେବେ ଆଉ ରାଇସ୍କୁ ଭଲ ଭାବରେ ଧୋଇକି ସେଥିରେ ପକାଇଦେବେ। ରାଇସ୍ ଭଲ ଭାବରେ କୁକ୍ ହେଇଗଲା ପରେ ତାକୁ ଛାଣି ନେବେ। ଏବେ କଢ଼େଇରେ ତେଲ ଗରମ କରିକି ସେଥିରେ ଦେଇଦେବେ କଞ୍ଚା ଲଙ୍କା, ଅଦା, ରସୁଣ ଆଉ ପିଆଜ। ତାକୁ ଟିକେ ଭଲ ଭାବରେ ଭାଜି ନେଲା ପରେ ଆଡ଼୍ କରିନେବେ ଆପଣ କାଟି ରଖିଥିବା ସବୁ ଭେଜିଟେବୁଲକୁ। ଟିକେ ଭାଜିଲା ପରେ ଦେଇଦେବେ ସ୍ୱାଦ ଅନୁସାରେ ଲୁଣ। ଏଇଟା କିଛି ସମୟ ଭାଜି ନେଲା ପରେ ଆଡ଼୍ କରିନେବେ rice, soya sauce, black pepper powder, କିଛି ଭିନେଗାର ଆଉ ମ୍ୟାଗି ମସଲା। ମିକ୍ସ କରିଦେବେ ଭଲ ଭାବରେ and it's ready.